ଅବସ୍ଥିତ ତିରୁଣା ଇନ୍ଦିରା ସ୍ମାରକୀ ଯୁବକ ସଂଘ ପକ୍ଷରୁ ଏକ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ତିରୁଣା ଗ୍ରାମ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଅନାବନା ଗଛକୁ ସଫା କରିବା ସହିତ ସଂଘ ପକ୍ଷରୁ ଲଗାଯାଇଥିବା ଗଛଗୁଡ଼ିକର ମୂଳକୁ ପରିଷ୍କାର କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଘର ସମ୍ପାଦକ ବିକାଶ ରଞ୍ଜନ ପରିଡ଼ା, ସହ ସମ୍ପାଦକ ଶ୍ରୀକାନ୍ତ ସ୍ୱାଇଁ, କ୍ରୀଡ଼ା ସମ୍ପାଦକ ବାଦଲ ସ୍ୱାଇଁ, ବିଶ୍ୱଜିତ ପରିଡ଼ା, ସମୀର ପରିଡ଼ା, ବୈକୁଣ୍ଠ ବେହୁରା, ସବ୍ୟସାଚୀ ବିଶ୍ୱାଳ, ଶିବାନନ୍ଦ ନାୟକ ଓ ସଂଘର ସମସ୍ତ ଜୁନିୟର ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସଂଘର ସଭାପତି ରାକେଶ କୁମାର ବେହୁରା, କୋଷାଧ୍ୟକ୍ଷ ଦେବଦତ୍ତ ତ୍ରିପାଠୀ, ସାମାଜିକ ଗଣମାଧ୍ୟମ ସଂଯୋଜକ ପ୍ରିୟଦର୍ଶନ ରଥ ଓ ଅନ୍ୟ ସମସ୍ତ ବରିଷ୍ଠ ସଦସ୍ୟ ପ୍ରଶଂସା କରିଥିଲେ। ଜଗତସିଂହପୁର ସୂର୍ଯ୍ୟପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।